ପ୍ରଥମେ ଆଜି ପବିତ୍ର ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଚଳଚ୍ଚିତ୍ର ଫନି ଏକ ପ୍ରାମାଣିକ ଚଳଚ୍ଚିତ୍ର, ଜଣେ ଟ୍ରାନ୍ସଜେଣ୍ଡର ଜୀବନ କାହାଣୀକୁ ନେଇ ଗଠନ କରାଯାଇଛି, ଯାହାର ଉଦ୍ଦେଶ୍ୟ ହେଉଛି ଆମେ କାହାକୁ ଅଣଦେଖା କରିବା ନାହିଁ, ସମସ୍ତଙ୍କର ସମ୍ମାନ ଅଛି, ସମସ୍ତେ ସମ୍ମାନ ସହିତ ବଞ୍ଚନ୍ତୁ, ସମସ୍ତଙ୍କର ସହଯୋଗ ରହୁ, ସମାଜରେ ସମସ୍ତେ ଆମେ ବ୍ୟକ୍ତିବିଶେଷ, ସମସ୍ତଙ୍କର ସମ୍ମାନକୁ ଆମର ଦେବା ଆମର ମଧ୍ୟ ଦାୟିତ୍ୱ କର୍ତ୍ତବ୍ୟ ରହିଛି। ଏହି ଅନୁଷ୍ଠାନ ଗୋଟେ ଛୋଟ କ୍ଷୁଦ୍ର ଅନୁଷ୍ଠାନ ନୁହେଁ, ଦୀର୍ଘ 4-5 ବର୍ଷଟି ଜିଲ୍ଲାରେ କାମ କରୁଛି। ବିଭିନ୍ନ ସମୟରେ ଜିଲ୍ଲାର ପ୍ରଶାସନର ଯେତେ ପ୍ରକାର ସଚେତନ କାର୍ଯ୍ୟକ୍ରମ କରୋନା ସମୟରେ ହେଉ କିମ୍ବା ବୃକ୍ଷ ଏବଂ ସଂସ୍କୃତ ପରି କାର୍ଯ୍ୟକ୍ରମ ମଧ୍ୟ ସେମାନେ ଅଂଶଗ୍ରହଣ କରିଛନ୍ତି। ଏକ ଅଗ୍ରଣୀ ଅନୁଷ୍ଠାନ ଭାବରେ ଯାଜପୁରରେ ଉଭା ହୋଇଛି। ଆମୋଦ ପ୍ରମୋଦ ସହିତ ସେମାନେ ବିଭିନ୍ନ ସାମାଜିକ କର୍ମକ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିଥାନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗ କରିଥାନ୍ତି। ମୁଁ ସେହି ଅନୁଷ୍ଠାନର ଉତ୍ତରତମ ଉନ୍ନତି କାମନା କରୁଛି। ଆଗାମୀ ଦିନରେ ଅନୁଷ୍ଠାନ ଜିଲ୍ଲାର କଳା, ସଂସ୍କୃତି ଏବଂ ସାହିତ୍ୟକୁ ସବୁ ଲୋକ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଥିଲେ ମଧ୍ୟ ସଫଳ ହେଉ, ସେମାନଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି ନିଶ୍ଚିତ ଭାବରେ ତାଙ୍କୁ ସଫଳ କରାଇବ। ସବୁ କଳାକାର ବନ୍ଧୁମାନଙ୍କୁ ତାଙ୍କର ଯେତେ ସର୍ବସଭ୍ୟ ଅଛନ୍ତି ସମସ୍ତଙ୍କୁ ଆଜି ଦିନରେ ମଧ୍ୟ ଶୁଭେଚ୍ଛା ଜଣାଉଛି। ଅନୁଷ୍ଠାନ ଆହୁରି ଆଗକୁ ଆଗ ବଢ଼ୁ, ସାମାଜିକ, ଅର୍ଥନୈତିକ, ଶିକ୍ଷା ଏବଂ ସଂସ୍କୃତି କ୍ଷେତ୍ରରେ ଯାହା କାର୍ଯ୍ୟକ୍ରମ ଅଛି ତାକୁ ବୃଦ୍ଧି କରିବା ସହିତ ଜିଲ୍ଲାର ସଂସ୍କୃତି କଳାକୁ ମଧ୍ୟ ପ୍ରଚାର ପ୍ରସାର କରିବାର ଦାୟିତ୍ୱ ନେଉଛି। ସମାଜ କିନ୍ତୁ ଯେଉଁମାନେ ପ୍ରକୃତ କଳାକାର, ଯେଉଁମାନେ ମୁହଁରେ ରଙ୍ଗ ପଙ୍କଡ଼ ଲଗାନ୍ତି, ସାମାଜିକ ଚିତ୍ରକୁ ଆମ ପରିବେଶରେ ଆମ ଚାରିପଟେ ଘଟୁଥିବା ଘଟଣାକୁ ଯେଉଁମାନେ ନୃତ୍ୟ, ଗୀତ ଏବଂ ଅଭିନୟ ମାଧ୍ୟମରେ ଆମକୁ ପ୍ରଦର୍ଶିତ କରନ୍ତି, ଏହା ହେଉଛି କଳାକାର। ସେହି କଳାକାରମାନଙ୍କର ପ୍ରବୃତ୍ତି ସେମାନଙ୍କର ଏହି ପରିପ୍ରେକ୍ଷୀରେ ସମସ୍ତ ନିବେଦନ କରାଯାଉଛି, ସେମାନଙ୍କୁ କରତାଳି ଦେଇ ଉତ୍ସାହିତ କରିବା ପାଇଁ ବର୍ତ୍ତମାନ ଶ୍ରୀଯୁକ୍ତ ଅକ୍ଷୟ କୁମାର ମଲ୍ଲିକ ମହାଜୟ ଏଇ ଯେଉଁ ଫିଲ୍ମଟିକୁ ଆଜି ରିଲିଜ କରୁଛନ୍ତି। ଅକ୍ଷୟ ସାର ମହାଜୟ ଆଜି ଯେଉଁ ପନି ଚଳଚ୍ଚିତ୍ର ଶୁଭମୁକ୍ତି ହେଉଛି, ସେ ତାର ମୁଖ୍ୟ କ୍ୟାମେରାମ୍ୟାନ୍ ମୋ ପାଖରେ ଅଛନ୍ତି ଏବଂ ଆମେ ବହୁତ ପରିଶ୍ରମ କରିଛୁ। ଖାସ୍ କରି ଏ ଫିଲ୍ମଟି କିନ୍ନରମାନଙ୍କ ଉପରେ ହେଇଛି, ସେମାନେ ମୁଖ୍ୟ ସହିତ କେମିତି ଆସିବେ ଏବଂ ସେମାନେ ନାରୀ ପୁରୁଷ ଉପରେ ସମାନ ଅଧିକାର ପାଇବେ, ତାକୁ ଯେଉଁଭଳି ରାସ୍ତାଘାଟରେ ଯେଉଁ ବଜିତ କରାଯାଉଛି, ତାକୁ ଯେମିତି ଅପମାନ କରାଯାଉଛି, ସେ ସେହିଭଳି ସମାନ ଅଧିକାର ପାଉ, ସମାନରେ ବଞ୍ଚିବାର ଅଧିକାର ପାଉ। ଆମେ ବହୁତ ପରିଶ୍ରମ କରୁଛୁ, ଆଜି ଶୁଭମୁକ୍ତି ହେଉଛି, ଲୋକମାନେ ଦର୍ଶକ ଦେଖୁଛନ୍ତି, ସମସ୍ତେ ଭଲ ପାଇବା ମଧ୍ୟ ଦିଅନ୍ତୁ। ଆଗାମୀ ଦିନରେ ନିଶ୍ଚିନ୍ତ ଆମେ ପ୍ରୟାସ କରିବୁ ଆହୁରି ଅନେକ ଅନେକ ଫିଲ୍ମ, ବାର୍ତ୍ତାବହୁଳ ଫିଲ୍ମ କରିକି ଆପଣଙ୍କୁ ପ୍ରଦାନ କରିବୁ।